କେଡ଼େ ବଡ଼ ବଡ଼ ସବୁ ବିଲ୍ଡିଂ ହେଇଛି ଆଉ ରାସ୍ତା ଆମେ ସେଇଠି ଛିଡ଼ା ହେଇଛି ଦେଖିପାରୁଛୁ କେଡ଼େ ବଡ଼ ବଡ଼ ସବୁ ବିଲ୍ଡିଂ ଦେଖାହେଉଛି। ତାହେଲେ ଦେଖିପାରୁଥିବେ ଲୋପା ମୁଦ୍ରା ଏଠି ଛିଡ଼ା ହେଇଛନ୍ତି, ମୁଁ ବି ଏଠି ଛିଡ଼ା ହେଇ ସୁଟ୍ କରୁଛି, କିନ୍ତୁ ଆମେ ଆସିଛୁ ବହୁତ ଏମର୍ଜେନ୍ସି କାମରେ। ଆମେ ଯେଉଁଠି ବିଲ୍ଡିଂରେ ଠିଆ ହେଇଛୁ ତାର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ବର୍ତ୍ତମାନ ସମୟ 10 ବାଜି ଗଲାଣି, ମୁଁ ଟିକେ କାମରେ ବ୍ୟସ୍ତ ଥିଲି। କ'ଣ ଟ୍ୟୁସନ୍ ସରିଲା, ବର୍ତ୍ତମାନ ଟ୍ୟୁସନ୍ ସରିଲା ପରେ ଭିଡ଼ିଓଟା କାଲିର ବାକି ଥିଲା ଏଡିଟିଂ କରିବା ପାଇଁ, ତ ଏଡିଟିଂଟା କରିଥିଲି। ତା'ପରେ ଲୋପା ମୁଦ୍ରା ତାଙ୍କର ରେଡ଼ି ଦେଖିପାରୁଥିବେ, ଗାଧୋଇ ପାଧୋଇ ପୁରା ରେଡ଼ି, ମୋବାଇଲ୍ ଦେଖୁଛନ୍ତି। ଆଉ ତାଙ୍କର ପାସପୋର୍ଟ ଫଟୋ ବି ମୁଁ ବାହାର କରିବି ବୋଲି ତାଙ୍କର ଗୋଟେ ଫଟୋ ଉଠାଇ ଦେଲି, ତ ସେଥିପାଇଁ କାମ ଚାଲିଥିଲା। ତ ଦେଖିପାରୁଥିବେ ସେ ପୁରା ଗାଧୋଇ ପାଧୋଇ ରେଡ଼ି। ଆଉ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଲୋପା ମୁଦ୍ରାଙ୍କର ଆଜି ପ୍ଲସ୍ ଟୁ ଆଡ଼ମିସନ୍ ହେଉଛି। ତ ତାଙ୍କର ପ୍ଲସ୍ ଟୁ ହେଇଥିଲା, ଆଡ଼ମିସନ୍ ହେଇଥିଲା, ସେ ପ୍ଲସ୍ ଟୁ କରିଥିଲେ, କିନ୍ତୁ ଅଧାରେ ତ ଆମର ଲଭ୍ ମ୍ୟାରେଜ୍ ହେଇଗଲା, ଆମେ ଫେରାଇ ଦେଇଥିଲୁ ଦୁଇ ଜଣ ନା କ'ଣ। ତ ସେଥିଲାଗି ପ୍ଲସ୍ ଟୁଟା ପୁଣି ଅଧାରୁ ଯେଉଁ ବନ୍ଦ ହେଇଥିଲା, ସେକେଣ୍ଡ ଇୟର କିଛି ଦିନ ଯାଇଥିଲେ, ଆଉ ଆମେ ଫେରାଇ ହେଇଥିଲୁ ଜାନୁଆରୀ ମାସରେ। ତ ସେଥିଲାଗି ଆଉ ଥରେ ପୁଣି ନୂଆ ପ୍ଲସ୍ ଟୁ ଆଡ଼ମିସନ୍ କରିବାକୁ ପଡ଼ିଲା, ମାନେ 2 ବେକାରଟାରେ ଗଲା ନା କ'ଣ ଏଇଆ। ତ କିନ୍ତୁ ଏବେ ଫାଇନାଲି ହେଇଯାଇଛି, ଆମ ଘର ପାଖରେ ଯେଉଁ ଓମେନ୍ସ କଲେଜ୍ ଅଛି ସେଠି ତାଙ୍କର ହେଇଗଲା, ତ ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ତ ବର୍ତ୍ତମାନ ଆଜି ଯିବେ ସେ ଆଡ଼ମିସନ୍ କରିବେ, ତ ଆଡ଼ମିସନ୍ ସରିଗଲା ପରେ ତା'ପରେ ପୁଣି ସେମାନେ ପ୍ଲସ୍ ମାନେ ସିଏ ପ୍ଲସ୍ ଟୁ କରିବେ ଆଉ କ'ଣ, ପ୍ଲସ୍ ଟୁ ପଢ଼ିବେ, ପ୍ଲସ୍ ଟୁ ପରୀକ୍ଷା ଦେବେ, ତା'ପରେ ପ୍ଲସ୍ ଥ୍ରୀ କରିବେ, ତା'ପରେ ଗ୍ରାଜୁଏଟ୍ ହେବେ ଆଉ, ତା'ପରେ ଯାଇକି ମୋ ସହିତ ମିଶିବେ, ମାନେ ଗ୍ରାଜୁଏଟ୍ ମାନେ ମୁଁ ଗ୍ରାଜୁଏଟ୍, ସେ ଗ୍ରାଜୁଏଟ୍ ହେବେ, ମାନେ ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣ ଗ୍ରାଜୁଏଟ୍ ହେଇଛି ନା କହିବା। ତ ଦେଖିବେ ତ ସେ କେତେ ଖୁସି, ସେଥିପାଇଁ ଆପଣମାନେ ଜାଣିପାରିବେ। ଆଉ ବାକି ସିଆଡ଼େ ତ ଚାଲିଛି ଭିଡ଼ିଓ ଏଡିଟିଂ, ମୁଁ ଆପଣମାନଙ୍କୁ ଦେଖୁଛି। ଶାଢ଼ୀ ପିନ୍ଧିକି ମୁଁ ଯିବିନି, ଶାଢ଼ୀ ପିନ୍ଧିକି କୁଆଡ଼େ ଯିବ, କଲେଜ ଯିବ, ଆଉ କୁଆଡ଼େ ଯିବ। ଶାଢ଼ୀ ଆମର କଲଚର, ଶାଢ଼ୀଟା ପିନ୍ଧିଲେ ମାନେ ସଂସ୍କାର ଆସେ, ଶାଢ଼ୀଠାରୁ ଭଲ ଜିନିଷ କିଛି ଅଛି। ଆରେ ନାହିଁ ଯେ, ମୁଁ ଡ୍ରେସ୍ କଲେଜ ଯିବି କ'ଣ ଶାଢ଼ୀ ପିନ୍ଧିକି ନା, ସେ କ'ଣ କହିବେନି କ'ଣ ପିନ୍ଧିଯିବ। ତମେ ଗୋଟେ କାମ କରୁନୁ, ମୁଁ ଘରେ ଛାଡ଼ିଦିଅ, ମୁଁ ଡ୍ରେସ୍ ପିନ୍ଧିକି ଆଣିଛି ଆଜି କାଇଁ କରିବେ ହଉ ଯୋ। ବାକି ଏଠି ଦେଖିପାରୁଥିବେ ଆମର ଏଡିଟିଂ ଚାଲିଛି, ମାନେ ଏଡିଟିଂ ମାନେ ଏକ୍ସପୋର୍ଟ ଚାଲିଛି, ଭିଡ଼ିଓ କାଲିର ଏକ୍ସପୋର୍ଟ ହେଇଯିବ ବର୍ତ୍ତମାନ, ଏକ୍ସପୋର୍ଟ ହେଇଗଲା ପରେ ଅପଲୋଡ଼ କରିଦେବା, ଥର୍ମେଲ୍ ଡିଜାଇନିଂ କରିକି ଏଠି ଛଡ଼ା ହେଇଛି, କାରଣ ସେଠି ଫ୍ୟାନ୍ ପବନ ବାଜିବ ବୋଲି ତାଙ୍କୁ ଏଠି ଛଡ଼ା ହେଇଯାଇଛି, କାରଣ ପବନଟା ବାଜିବ ନା, ଆଉ ଅଣ୍ଡା ଦେଇ ଏମାନେ ଅଣ୍ଡା ଖାଇ ଦେଉଛନ୍ତି ସେମାନେ, ଦେଖିପାରୁଥିବେ ଏଠି ଆମକୁ ରଖାହେଇଛି। ଏମାନଙ୍କୁ କିଏ ନେବେ ଯଦି କମେଣ୍ଟସ୍ରେ କୁହନ୍ତୁ, ଆମେ ଆମକୁ ଦେଇଦେବୁ ସେମିତି ଫ୍ରିରେ, ନାଇଁ କି ଯଦି ଆପଣମାନଙ୍କୁ ଇଏ ଭଲ ଲାଗୁଛି ତାହେଲେ ଆପଣ ଫ୍ରିରେ ଆମେ ଦେଇଦେବୁ ଆପଣଙ୍କୁ। ଲୋକମାନେ କହୁଛନ୍ତି 100 ମୁଁ କିନ୍ତୁ କହୁଛି ଫ୍ରିରେ ଦେଇଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଭିତରେ ଏହା ସବୁ ଚାଲିଛି, ବର୍ତ୍ତମାନ ବାହାରର ପାଗ ମୁଁ ଆପଣମାନଙ୍କୁ ଦେଖୁଛି, ବର୍ଷା ପ୍ରବଳ ହେଉଛି ବାହାରେ, ଆଜି ପୁରା ଦିନ ତମାମ ବର୍ଷା ଚାଲିଛି। ଏଠି ଦେଖିପାରୁଥିବେ ଇଏ ବସିକି ତାଙ୍କ ଟିଭି ଦିନ ତମାମ ଦେଖୁଛି, ବର୍ଷା ହେଉଛି ସିଆଡ଼େ, କାମ କରିକି ତାଙ୍କର ଟିଭି ଦେଖା ଚାଲିଛି, ନ୍ୟୁଜ୍ ଦେଖା ଚାଲିଛି ନ୍ୟୁଜ୍, ବର୍ତ୍ତମାନ ଖିଆ ପିଆ ହେଇ ଖାଇବ, କ'ଣ କରୁଛ ପରଟା ଯାଇଛି ଖାଇଦେବା, ଏବେ କାମ ଟିକେ ଅଳ୍ପ ସମୟ ଅଛି କରିଦେଲା ପରେ ତାପରେ ଖାଇଦେବା, ନ୍ୟୁଜ୍ ବାହାରେ ତ ବର୍ଷା ପ୍ରବଳ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ବହୁତ ଜୋରରେ ବର୍ଷା ହେଉଛି, ଆଜି ଦିନ ତମାମ ବର୍ଷା ହେବ, ବର୍ଷା ଛାଡ଼ିବାର ନାହିଁ, ଏହି ଦେଖିପାରୁଥିବେ ବର୍ଷା ଚାଲିଛନ୍ତି, ଅଳ୍ପ ଅଳ୍ପ ଜୋର ହେଉଛି କିନ୍ତୁ ବହୁତ ଜୋର ହେଉଛି, ଏହି ଦେଖିପାରୁଥିବେ ପୁରା ଛୋଟ ବର୍ଷା ହେଉଛି, ମାନେ ଅଳ୍ପ ଅଳ୍ପ ବର୍ଷା, ଝିପିଝିପି ବର୍ଷା, କିନ୍ତୁ ଦିନ ତମାମ ଲାଗି ରହିଛି, ବର୍ଷା ଛାଡ଼ିବନି ଆଜି, କିନ୍ତୁ ପାଗ ହେଲାଣି ଘରେ ଖାଲି ଖାଇକି ପିଇକି ଶୋଇବା କଥା। ଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିତରୁ ଯିବା, କାହିଁକି ମୋତେ ଗୋଟେ କଲ୍ କିଏ କଲାଣି, ଦେଖିଦେବ। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କ'ଣ ହେଲା, ସମ୍ବାଳ ଆଡ଼କୁ ମାଡ଼ି, ସମ୍ବାଳ ଆମ ଘର ଭିତରେ ବସିଥିଲେ, ଆମେ ମାଡ଼ି ଦେଇ ଦେଖି, ତ ଗୋଡ଼ ନିଶ୍ଚିତ ଭାବରେ କୁଣ୍ଡେଇ ହେବ ଜଣାପଡ଼ୁ। ଦେଖିପାରୁଥିବେ ଇଏ ଦୁଇ ଜଣ ଆଜି ଆମ ଘରୁ କାହିଁକି ଆସିଛନ୍ତି ନା, କାହିଁକିନା ଲୋକମାନେ ଆଡ଼ମିସନ୍ କରିବେ, ଆଉ ଏମାନେ ଆଡ଼ମିସନ୍ ତାଙ୍କର କରିବେ କରିବେ, ତ ଆଡ଼ମିସନ୍ କରେଇବେ ବୋଲି ମଧୁର ପାଇଲ ଆସିଛନ୍ତି, ପାଇଲର ନିଜର ଆଡ଼ମିସନ୍ ହେବ ପ୍ଲସ୍ ଟୁ, ଭାଉଜ ପାଇଲ ସାଙ୍ଗେ ପଡ଼ିଲା ଆଉ ଭଲ କଥା। ଆଉ ମଧୁ ହେଉଛି ସିନିୟର ନା, ସେଥିଲାଗି ସେ ସବୁ କରେଇବ ଆରେଞ୍ଜମେଣ୍ଟ। ରେଭେନ୍ସା, ହଁ ମିନି ରେଭେନ୍ସାରେ ପଢ଼ିବେ ମାନେ ଆଜିଠାରୁ, ଲୋକମାନେ ଆଙ୍କର ସହିତ ଯିବେ ଆଉ, ବର୍ଷା କିନ୍ତୁ ଜୋର ହେଉଛି, ପ୍ରବଳ ଜୋର ହେଉଛି, କିନ୍ତୁ ଏମାନେ ସବୁ ବର୍ଷାରେ ଓଦା ହେଇକି ଯିବେ ଆଉ, ମଧୁ ଓଦା ହେଇଯିବେ, ଏମାନେ ଛତା, ତମର ଛତା ଅଛି ନା, ତମେ ଜାଣି ଛତାରେ ପଳେଇବ, ସେଠାରେ ଯେମିତି ଯାଉଛି ଆଉ, ଲୋକମାନଙ୍କର ପରେ ରେଡ଼ି ଜୋତା ବୋଧେ ଆଣିବାକୁ ଗଲେ, ଯେଉଁ ଖାନଦାନୀ ଜୋତାରେ ଆଣିବାକୁ ଗଲେ ବୋଇ ପୁରା ହସୁଛନ୍ତି, ଖାନଦାନୀ ଜୋତାରେ ଆଣିବାକୁ ଗଲେ ତ ସବୁ ନେଇଯ ତ ଡକ୍ୟୁମେଣ୍ଟ ସରିଆ, ଦେଖ ଡକ୍ୟୁମେଣ୍ଟ ଚେକ୍ କରିଦିଅ, ଡକ୍ୟୁମେଣ୍ଟ ଚେକ୍ କରିଦିଅ, ଆରେ ସବୁ ଡକ୍ୟୁମେଣ୍ଟ ନିଅ ରେଡ଼ି କରିବ, ଚପଲ ଠିକ କ'ଣ ଅଛି, ଗଲା ପୂର୍ବରୁ ଆଗେ ସେ ଫାଇଲ୍ଟାକୁ ଚେକ୍ କରିଦେ,
ଦେଖିପାରୁଥିବେ ଡକ୍ୟୁମେଣ୍ଟ ସବୁ ଲୋକମାନଙ୍କର ଚେକିଂ ଚାଲିଛି ବର୍ତ୍ତମାନ ସବୁ ଡକ୍ୟୁମେଣ୍ଟ ଅଛି କି ନାହିଁ ଏମାନେ ସମସ୍ତେ ଯିବେ ବୋଲି ପୁରା ଅନେକ ଖିଆଇଛନ୍ତି ଛତାଟା ବହୁ ରେଡି କଲେ ଦେଖିପାରୁଥିବେ ଫୋନ୍ ବି ଆସିଲାଣି କୋଉଠି ଫ୍ରେଣ୍ଡସ୍ ଫାଇନାଲି ସବୁ ଡକ୍ୟୁମେଣ୍ଟ ଆଙ୍କର ରେଡି ବର୍ତ୍ତମାନ ଏମାନେ ଯିବେ ଆଡ଼ମିସନ୍ଟା କରିକି ଆସିବେ କିନ୍ତୁ ମୁଁ କିଛି ଖିଆଖି କରିନି ଖାଇଦେବି ତା'ପରେ ଥମ୍ବନେଲ୍ ହରିକା ବନେଇବି ତ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଭୁବନେଶ୍ୱର ପଳେଇ ଆସିଛୁ ତ ଏତେ ଏମର୍ଜେନ୍ସି ପଡ଼ିଲା ଯେ ଆମେ ଆଉ ବ୍ଲଗ୍ ବନେଇ ପାରିଲୁନି ତା ଭିତରେ କିନ୍ତୁ ଆମେ ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ ଦେଖିପାରୁଥିବେ ଭୁବନେଶ୍ୱରର ସିଟି ହେଇ ତ କେତେ ଜବରଦସ୍ତ କ୍ୟାମେରାଟା ଆଣିଛୁ କିନ୍ତୁ କ୍ୟାମେରାଟା ତଳେ ରହିଗଲା ଦେଖିପାରୁଥିବେ ଲୋପା ମୁଦ୍ରା ଏଠି ଛିଡ଼ା ହେଇଛନ୍ତି ମୁଁ ବି ଏଠି ଛିଡ଼ା ହେଇ ସୁଟ୍ କରୁଛି କିନ୍ତୁ ଆମେ ଆସିଛୁ ବହୁତ ଏମର୍ଜେନ୍ସି କାମରେ ଆମେ ଯେଉଁଠି ବିଲ୍ଡିଂରେ ଠିଆ ହେଇଛୁ ତା'ର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜବରଦସ୍ତ ଭ୍ୟୁ ନାଇଁ ସେ ବଡ଼ ବିଲ୍ଡିଂଟା ଗୋଲା ଯେଉଁଟା କ'ଣ ଫ୍ୟାକ୍ଟ୍ରି ହେରିକା ହେଇଥିବ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୋବାଇଲ୍ରେ ବିଶେଷ ଚାର୍ଜ ନାହିଁ ତ ମୁଁ ଭାବିଲି ଯେତିକି ସମୟ ହେବ କରିଦେଉଛି କାହିଁକିନା ଏ ଭ୍ୟୁର ନଜାରାଟା ନେବାଟା ଜରୁରୀ ନାଇଁ ଏପଟୁ ଗ୍ୟାସଟା ବେଶୀ ସମୟ ତ ବ୍ଲଗ୍ ବନେଇ ହେବନି କାରଣ ମୋବାଇଲ୍ରେ ଚାର୍ଜ ବି ସରିଗଲାଣି କ୍ୟାମେରାଟା କିନ୍ତୁ ତଳେ ଅଛି ଆଉ ସବୁ ବ୍ଲଗ୍ ଆପଣମାନେ କ୍ୟାମେରାରେ ଦେଖିବେ କିନ୍ତୁ ଉପରକୁ କ୍ୟାମେରା ଆଲାଉଡ଼୍ ନଥିଲା ତ ସେଥିଲାଗି ଆମେ ମୋବାଇଲ୍ରେ ସୁଟ୍ କରୁଛୁ ଦେଖିପାରୁଥିବେ ତ ଆମେ ଆଉ ଏ ଜାଗାକୁ ଆସିପାରିବୁ ନାହିଁ ବି ଡାଉଟ୍ ତେଣୁକରି ଆଜି ସୁଟ୍ କରିଦେଲେ ଗଲା ଆଉ ତା ଚାରିକଡ଼ର ଭ୍ୟୁଟା ଦେଖନ୍ତୁ ଫାଇନାଲି ଆମେ ଭୁବନେଶ୍ୱରରୁ ବାହାରି ଆସିଛୁ ଘରକୁ ବର୍ତ୍ତମାନ ନାଇଁ ଲୋକମାନଙ୍କର ଦେଖିପାରୁଥିବେ ଏଠି ପୁରା ହେଲମେଟ୍ ହରିଆ ପିନ୍ଧି ପୁରା ରେଡ଼ି ଯିବା ପାଇଁ କାରଣ ବର୍ତ୍ତମାନ ଘରୁ ପଳେଇବୁ ସକାଳୁ କିଛି ବି ଖିଆ ହେଇନି କାରଣ ପ୍ରବଳ ଭୋକ ଲାଗିଲାଣି ସକାଳୁ ନ ଖାଇ ନ ଖାଇ ନାଇଁ ଦେଖିପାରୁଥିବେ ଲୋକମାନଙ୍କର ହେଲମେଟ୍ଟି ଲଗେଇଛନ୍ତି ଭାବି କିଛି ସମୟ ରହିଯିବା ତା'ପରେ ପଳେଇଯିବା ଏଠୁ ବାହାରିକି ଆଉ ପଛରେ ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ସବୁ ବିଲ୍ଡିଂ ହେଇଛି ଆଉ ରାସ୍ତା ଦେଖିପାରୁଥିବେ କେତେ ସାରା ବିଲ୍ଡିଂ ଦେଖାଯାଉଛି ବା ସେଇଠି ଛିଡ଼ା ହେଇଛି ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ସବୁ ବିଲ୍ଡିଂ ଦେଖାଯାଉଛି ଖାଇଦେବା ତା'ପରେ ପଳେଇବା ଆଉ ପୁରା ମୁଁ ପୁରା ଶୁଖିଗଲାଣି ଗୋଟିଏ ପରଟା ଦୁଇଟା ପରଟା ଖାଇକି ଆସ ଆଡ଼ମିସନ୍ରେ ଆସିକି ଏତେବେଳେ ହେଲାଣି ଭୁବନେଶ୍ୱରରୁ ବର୍ତ୍ତମାନ ଆମେ ବାହାରୁ ତ 5:23 ହେଲାଣି ତ ଲିଭିଂ ସାର୍ଟିଫିକେଟ୍ ଆଣିବାକୁ ଆସୁଛୁ କାହିଁକିନା ପ୍ଲସ୍ ଟୁ ଆଡ଼ମିସନ୍ ପାଇଁ ଲିଭିଂ ସାର୍ଟିଫିକେଟ୍ଟା ଦରକାର ନା ଦରକାର ହେଲେ ଆମେ ସକାଳୁ କିଛି ବି କାମ ସେଇ କାଉନସିଲ୍ ଅଫିସ୍ରେ ମାନେ ସେତେବେଳେ ଥିଲୁ ତ ବର୍ତ୍ତମାନ ଆଉ କିଛି କାମ ନାହିଁ ସିଧା ଦେଖିପାରୁଥିବେ ଆମେ ଘରକୁ ବାହାରିଯିବୁ ଗୋଟିଏ ବାଟରେ ଖାଇଦେଇ ପଳେଇବୁ ସକାଳ 9:00 ଘରକୁ ବାହାରିଛୁ ବର୍ତ୍ତମାନ କିଛି କାମ ନାହିଁ ଖାଇଦେବୁ ପଳେଇବୁ ଗାଡ଼ି ସାଙ୍ଗକୁ ହେଲମେଟ୍ଟା ପୁରା ମସ୍ତ ଲାଗୁଛି ମୋ ଭାଇଠାରୁ ମାଗି ଆଣିଛନ୍ତି ଗାଡ଼ିଟା ବର୍ତ୍ତମାନ ଆମେ କିନ୍ତୁ କଟକରେ ଆସି ପହଞ୍ଚିଯାଇଛୁ ଆପଣମାନେ ଦେଖିପାରୁଥିବେ ଆଉ ଅଳ୍ପ କଟ ଘରେ ରହିଲା କିନ୍ତୁ ବାଟରେ କେଉଁଠି ଖାଇଥିଲେ ନାଇଁ କାରଣ ଲୋକ ପ୍ରବଳ ହେଲାଣି ଖାଇବା କେଉଁଠି ମିଳୁନି ଅର୍ଡ଼ର କିଛି ଟାଇମ୍ରେ ଆମେ ପଳେଇ ଆସିକି ଖାଇବାକୁ ଗାଡ଼ି ଘଟା ଏଠି ପ୍ରବଳ ଯାଉଛି ତାହେଲେ ଆମେ ଘରେ ପହଞ୍ଚିକି ଆପଣମାନେ
ପୁରା ବ୍ରିଜ୍ ଉପରେ ରହିଯାଇଛୁ ତ ଲୋକମାନେ ପୁରା ତଳକୁ ଗଳିକି ଅନୁଛୁ। ମୁଁ କହିଲି ନାଇଁ ଅନାଉ ଛାଡ଼ ଅନାଉ। ଆଉ ଦେଖିପାରୁଛି ସନ୍ସେଟ୍ଟା କେତେ ସୁନ୍ଦର ଲାଗୁଛି, ପୁରା ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆମ ପଛପଟରେ ଯଦି ବ୍ୟାକ୍ଗ୍ରାଉଣ୍ଡ ନାହିଁ ତ ଟିକେ ଫଟୋ ଫଟୋ ଉଠାଇଦେବା, ତା'ପରେ ଯିବା ଉଠିବାକୁ ଫଟୋ ଉଠାଇବା ସେଇଠି ଆଉ। ଆମେ ତ ଏଠି କିଛି ସମୟ ରହିବୁ, ଟାଇମ୍ ସ୍ପେଣ୍ଡ କରିବୁ, କାରଣ ଏଠି ଯେଉଁ ଗିଡ଼କୋ ହେଇଛି ଯେ ଯୋବ୍ରା ବ୍ରିଜ୍, ଏଠି ପଶୁ ଯାଉଛି ତ ଯୋବ୍ରା ବ୍ରିଜ୍ ଯେଉଁ ମାନେ ଏଠି ମସ୍ତ ଲାଗୁଛି ଛିଡ଼ା ହେବା। ତ ଏଠି ଲୋକମାନେ ଜଗିଙ୍ଗ ବି କରୁଛନ୍ତି ଆଉ କେତେ ସାରା ଲୋକ ଯିବା ଆସିବା ହେଉଛନ୍ତି, ଆପଣମାନଙ୍କୁ ଦେଖିବେ ବେଶୀ ତଳକୁ ଯାଉନି। ଆଉ ଏଠି ଦେଖିପାରୁଥିବେ କେତେ ଜୋର୍ରେ ପାଣି ଯାଉଛି, ମାନେ ମାଛ ଏଠି ପ୍ରବଳ ମାଛ ଧରାଯାଏ। ତ କ୍ୟାମେରା ଗଳି ପଡ଼ିବ ମୋତେ ଡର ଲାଗୁଛି, ଲୋକର ଜୋର ପାଣିର ବାବା। ଆଉ ଏଠି ଦେଖିପାରୁଥିବେ କେତେ ବଡ଼ ନଦୀ ପୁରା ଦେଖାଯାଉ, ସେ ପାଣିର ସାଉଣ୍ଡ ହିଁ ଡର ଲାଗୁଛି। ଏପଟେ ଦେଖିପାରୁଥିବେ କେତେ ସାରା ଲୋକମାନେ ବି ଆସୁଛନ୍ତି, ଆଉ ଭିୟୁଟା ବି ଦେଖିପାରୁଥିବେ। ମୁଁ ହାତ ପୁରୀ କ୍ୟାମେରାଟା କରୁଛି ତ ଏଇ ଦେଖିପାରୁଥିବେ ଭିୟୁଟା ବି ଦେଖିପାରୁଥିବି କେତେ ଜବରଦସ୍ତ ଲାଗୁଛି। ଏଇଟା ହେଉଛି କଟକ ସହର ଆଉ ଟୋଟାଲି ଆଉ। ଆଉ ଏଠି ଦେଖିପାରୁଥିବେ ମହାନଦୀ ପାଣି ଏଇଠି ଅଟକା ହେଇକି ଛଡ଼ା ହେଉଛି, ମାଛ ଫାଛ ଧରା ହେଉଛି, ପ୍ରବଳ ପା ଭୟ ଲାଗୁଛି ଦେଖିକି, ଭୟ ଲାଗୁଛି ଲୋ ଓପା ତଳୁ ଉଠିଆ। ଏଇ ଦେଖିପାରୁଥିବେ ଲୋକମାନଙ୍କର କେତେ ଖୁସି, ମୁଁ ଆପଣମାନଙ୍କୁ କହିପାରିବିନି ବୁଲିବାକୁ ଆଜି ମସ୍ତ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ ଏପଟର ଭିୟୁଟା, ପାଣି ସବୁ ଏପଟରେ ଯାଉଛି, ସମସ୍ତେ ଫଟୋ ଉଠାଇବାରେ ପୁରା ବ୍ୟସ୍ତ। ତ ଆମକୁ ତ କେହି ଚିହ୍ନା ବି, ଆମେ ତ ଫ୍ୟାନ୍ ଫଲୋଇଂ ବଢ଼ିଯିବ, ଆସିକି ଲୋକ ସେଲ୍ଫି ନେବେ ଆଉ, ଆମେ ତ ଭାଇରାଲ୍ ହେଇଯିବା ଆଉ। ତ ଦେଖିବାକୁ ଲୋକମାନଙ୍କ ପୁରା ବହୁତ ଖୁସି, ଆଜି ଯାଉ ସାର୍ଟିଫିକେଟ୍ ପାଇଁ ଆମେ ବହୁତ ସାରା ଜାଗା ବୁଲିଗଲେ, ନାଇଁ ଦାନରେ ଆମେ ବହୁତ ଜାଗା ବୁଲିଗଲେ। ତ ଏହାର ଭିୟୁଟା ଦେଖିପାରୁଥିବେ ସୂର୍ଯ୍ୟ ପୁରା ବୁଡ଼ିବା ଉପରେ, ଆଉ ସେପଟେ ଦେଖିପାରୁଥିବେ କଟକ ସହର ପୁରା ଦେଖାଯାଏ ନଈ ସେପଟେ, ସେପଟକୁ ଚୌଦ୍ୱାର ପୁରା। ଆମେ କିନ୍ତୁ ବର୍ତ୍ତମାନ ଇଆଡ଼େ ଯିବୁ, ଏମିତି ସିଧା ଯିବୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ କିଛି ସମୟ ଏଠି ରହିବା, ତାପରେ ଘରକୁ ସିଧା ଯିବା, ଆଉ ପୁଣି ଘରେ ଦେଖାହେବା ଆପଣମାନଙ୍କୁ। ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ପହଞ୍ଚି ଯାଇଛୁ ମାନେ ଆମେ ଟିକେ ଧୁଆଧୁଇ ହେଇ ରେଡ଼ି ହେଇଗଲୁ, ତ ଫ୍ରେଶ୍ ହେଇଗଲୁ ଟିକେ। ତ ଆଜି ଦିନ ତମାମ ପୁରା ତ ଯାହା ହେଲାଣି, ତ ଆମେ ଗଲାବେଳର କିଛି ବି ଭିଡ଼ିଓ ବନେଇ ପାରିଲୁନି ଏଥିପାଇଁ ଯେ ତ ହଠାତ୍ ଯିବାକୁ ପଡ଼ିଲା, ଏତେ ତରତର ହେଇକି ଆମେ ଗଲୁ ଯେ କାଉନସିଲ୍ ଅଫିସ୍। ତ ଆପଣ ବିଶ୍ୱାସ ବି କରିପାରିବେନି ଆମେ କେମିତି ସେଠି ପହଞ୍ଚିବୁ, ମୁଁ ଭାବିନଥିଲି ସେଠି ଆମେ ପହଞ୍ଚିକି ଜିନିଷ ମାନେ ସାର୍ଟିଫିକେଟ୍ ନେଇକି ଆସିବୁ ବୋଲି, କିନ୍ତୁ ଆମ ଭାଗ୍ୟ ଭଲରେ କେମିତି କ'ଣ ଦେଇଛନ୍ତି, ଆଉ ସେଠୁ ବାହାରିବାରୁ ଆମର 5 ହେଇଗଲା। ତ ଆସିଲା ବେଳେ ତ ଆପଣମାନେ ଦେଖିଛନ୍ତି ଆମେ ଫେରିଲା ବେଳେ, କିନ୍ତୁ ଗଲାବେଳର ବ୍ଲଗ୍ ଆପଣମାନେ ଦେଖିନାହାନ୍ତି, ଯେଉଁଠି ଆମେ ବାସ୍ ଘରେ ବସିଥିଲୁ, ବର୍ଷା ବି ହେଉଥିଲା, ମାନେ ଘରୁ ବାହାରିବାର ଇଚ୍ଛା ହିଁନଥିଲା। ମୁଁ ଭାବୁଥିଲି ଯେ ଘରେ ଆଜି ଆରାମସେ ଶୋଇବି ପୁରା, ତ କାମ ମୋବାଇଲ୍ ଫୋବାଇଲ୍ ଦେଖିକି ଆରାମସେ ସେଠୁ ଟ୍ୟୁସନ୍ 5 ଯିବି, ବାସ୍ ଏତିକି ମୁଁ ଭାବିଥିଲି। ଭାବିନଥିଲି ଯେ ଭୁବନେଶ୍ୱର ଆଜି ଯାଇ ମାନେ ଯେଉଁଠିକି ଆମେ କେବେ ବି ଯାଇନଥିଲୁ, ଲୋପାମୁଦ୍ରାଙ୍କର ମୋର କେବେ ବି ଯାଇନଥିଲୁ ସାଙ୍ଗ ହୋଇ। ମୁଁ ଆଗରୁ ଯାଇଥିଲି କିନ୍ତୁ ଭୟ ଲାଗେ ଯିବାକୁ, ଭୁବନେଶ୍ୱରରେ ମୁଁ ବାଟ ପାଏନି, ତ ଯେଉଁ ରାସ୍ତା ବି ଦେଖେ ସମାନ ଦେଖାଯାଏ। ତ ଫାଇନାଲି ଆଜି ଆମେ ଯାଇକି ବୁଲିକି ଆସିଲୁଣି, ବୁଲିକି ନୁହଁ ତ ବହୁତ ତକଲିଫ ହେଇଛୁ, ତ ଖାଇବା ପାଇଁ ବି ଆସିଲା ବେଳେ କିଛି ନାହିଁ, ଗୋଟେ ଜାଗାରେ ଖାଲି ବରା ତରକାରୀ ଏମିତି ଖାଇକି ଆସିଲୁ। ତ ପେଟ ବି ଆଜି ପୁରା ଗରମ ହେଇଯାଇଛି, ତ ବର୍ତ୍ତମାନ ଆଜି କିନ୍ତୁ ବହୁତ ଟାୟାର୍ଡ଼ ଲାଗୁଛି, ଏତେ ଟାୟାର୍ଡ଼ ଲାଗୁଛି ଆପଣ ବିଶ୍ୱାସ ବି କରିପାରିବେନି। ତ ବାସ୍ ସେଇଠି ବସିଯାଇ ଟ୍ୟୁସନ୍ରେ ଆସି ପିଲାମାନଙ୍କ ପାଖରେ ଟିକେ, ତ 9 ପାଖାପାଖି ହେଲାଣି, 9 ଆଜି 5 ଅଛି, ପିଲାମାନେ ସବୁ ଏବେ ପଳାଇବେ, ତା'ପରେ ଦେଖିବା କ'ଣ ଖିଆପିଆ କରିବା, ରୁଟି ଯଦି କ'ଣ ହେଇଥିବ ଖିଆପିଆ କରି, ଏଡ଼ିଟିଂ ବୋଧେ ମେ ବି ମୁଁ ଆଜି କରିପାରିବିନି, କାଲି ସକାଳେ ଟ୍ୟୁସନ୍ ସାରିକି କରିବି, କାରଣ ଆଜି ପୁରା ବହୁତ ମାନେ ଏତେ ଟାୟାର୍ଡ଼ ଲାଗୁଛି, ଗୋଡ଼ ହାତ ମାନେ ଉଠାଇ ହେଉନି। ତା ଛଡ଼ା ଯେଉଁ ସ୍କୁଟି ନେଇକି ଆମେ ଯାଇଥିଲୁ ଭାଇଙ୍କର ସ୍କୁଟି, ତ ସେଥିରେ ମୁଁ ଅଣ୍ଟା ଜୋର ପେନ୍ ହେଉଛି, ତ ବାଇକ୍ ନେଇଥିଲେ କିଛି ବି ହେଇନଥାନ୍ତା, କିନ୍ତୁ ସ୍କୁଟି ସକାଶେ ଅଣ୍ଟା ପେନ୍ ହେଉଛି। ତ ଆମ ପିଲାମାନେ ତ ବର୍ତ୍ତମାନ ବସି ପଢ଼ୁଛନ୍ତି, ଏବେ ପଳାଇଯିବେ 5 ପରେ, ସେମାନେ ପଳାଇଗଲା ପରେ ବାସ୍ ଖାଇଦେବି, ଆଉ ବହୁତ ଜୋରରେ ବାଧା ଲାଗୁଛି ଆଜି। ତ ହେଇ ଦେଖିପାରୁଥିବେ ସମସ୍ତେ ତାଙ୍କର ବସି ପାଠ ପଢ଼ୁଛନ୍ତି, ରାନୁ ଭାଇଆ ଏଠି, ଆଲୋକ ବାବୁନା ବି ପଢ଼ୁଛନ୍ତି, ଟୁନୁ ବି ବସିଛି, ଆଉ ଏଠି ତପୁ ବି ପଢ଼ୁଛି, ଏଠି ପ୍ରତିମା ବି ତାର ବସି ପଡ଼ୁଛି। ପ୍ରତିମା ଆଜି ସ୍କୁଲ ଯାଇନି ତ ଦେହ ଭଲ ନାହିଁ, ସେଥିପାଇଁ ଦେହ କ'ଣ ହେଇଛି, ଥଣ୍ଡା ଜୋର କାଶ ଜୋର, କିନ୍ତୁ ପାଣି ଜମା 2 ପିଇଛି ସକାଳୁ ଏପର୍ଯ୍ୟନ୍ତ, 2 ପିଇଛି ନା କେତେ ଗ୍ଲାସ୍ ପିଇଛ, 2 ପାଣି ପିଇକି ରହିଛି, ଆଉ କାଶ ଆର ହବ ନା କାହାର ହବ ନା କ'ଣ, କାଶ ଆର ହବ ନା କାହାର ହବ, ଥଣ୍ଡା ପ୍ରବଳ। ଏମାନେ ସବୁ ବସିଛନ୍ତି, ବାଇଆ ତ ସ୍କୁଲ ପାଠ କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଆଜି ଭାରି ଟାୟାର୍ଡ଼ ଲାଗୁଛି, ଏଠି ଲୋପା ମଧ୍ୟ ଦେଖିପାରୁଥିବେ ପୁରା ଟାୟାର୍ଡ଼, ତ ସେଥିଲାଗି ସିଏ ବି ଆସିଛନ୍ତି ବୁଲିବା ପାଇଁ। ତ ପିଲାମାନେ ଉଠାଉଠି କର ଯିବା। ତ ଫ୍ରେଣ୍ଡସ୍ ଫାଇନାଲି ଡିନର ଟାଇମ୍ ହେଇଯାଇଛି, ତ ଡିନର ହେଇଛି ଆମର କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ଆଜି ଏତେ ଯେଉଁ ଟାୟାର୍ଡ଼ ଲାଗୁଛି ଆପଣ ବିଶ୍ୱାସ କରିପାରିବେନି, ତ ଆମେ ଏତେ ଟେନସନ୍ ଥିଲୁ, ଏତେ ପ୍ରେସର ଥିଲୁ ଆପଣମାନଙ୍କୁ ସେ କଥା କହୁଥିଲି, ତ ବର୍ତ୍ତମାନ ଡିନର କରିଦେବା ଶୋଇବା, ଆଉ କିଛି ବି କାମ ନାହିଁ। ତ ମୁଁ ଡିନରରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖିବି। ତ ଫ୍ରେଣ୍ଡସ୍ ଏଇ ଡିନରରେ ଦେଖିପାରୁଥିବେ ପରଟା ହେଇଛି, ତା ସହିତ ମଟର ତରକାରୀ, ମଟର ତରକାରୀ ଟିକେ ମସଲା ହେଇଛି, ଆଉ ଏଠି ହେଇଛି କ୍ଷୀର,
କ୍ଷୀରଟା ମୁଁ କାଇଁ ପିଉଛି ନା ମୋର ପ୍ରେସର କମି ଯାଇଛି, ଆଇରନ୍ କମିଯାଇଛି ବଡ଼ିରୁ, ତ ସେଥିପାଇଁ ଲୋପାମୁଦ୍ରା ଖାଲି ହସୁଛନ୍ତି। ଆଉ ସିଏ ଲୋପାମୁଦ୍ରା ଖାଇବେ ଭାତ ଡାଲମା ଆଉ ବାଇଗଣ ଭଜା, ଏଇଆ ଆଉ ନାଇଁ। ଲୋପାମୁଦ୍ରା ଖାଇବେ ଭାତ ଡାଲମା ବାଇଗଣ ଭଜା, ତାଙ୍କର ହେଲ୍ଦି ଖାଇବେ। ଆସ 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 ଖାଇଦିଏ, ତ ଫ୍ରେଣ୍ଡସ୍ ମୁଁ ଆଗେ ଖାଇଦିଏ, ଖାଇସାରିଲା ପରେ ତା'ପରେ ଶୋଇବି, ଆଉ କିଛି ବି କାମ ନାହିଁ। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେବା ଇଚ୍ଛା ହେଉଛି, କହିଲି ନାଇଁ ତା ଥାଉ ଟିକେ ଖାଇସାରେ ତା'ପରେ ଦେଖିବା ଯଦି ଆଉ କ'ଣ ଟିକେ ହେଇପାରିବ, କାରଣ ମୁଁ ଖାଇସାରେ ତା'ପରେ ଦେଖିବା।